ବର୍ତ୍ତମାନ ତ ତୁମ ଜୀବନର ଖୁସି ଆରମ୍ଭ ହେଇଛି, ଏବେଠୁ ସରିନି। ତୁମର ନୂଆ ଜୀବନ ଆରମ୍ଭ ହେଲା, ସେ ସବୁକୁ ତୁମେ ସ୍ୱାଗତ କର ଆଉ ନିଜ ପାଖରେ ଥିବା ଦୁର୍ଲଭ ଗୁଣକୁ କାମରେ ଲଗାଅ। ତାକୁ ଲୁଚେଇକି ରଖ ନାହିଁ। ତୁମ ଭିତରେ ବହୁତ ଅମାଗ ଶକ୍ତି ଅଛି, ସେ ସବୁକୁ ତୁମେ ଚିହ୍ନ, ଚିହ୍ନିକି ନିଜ ହୃଦୟରେ ବସିଥିବା ସେଇ ଭଗବାନଙ୍କୁ ଆରାଧନା କରି ଆଗେଇ ଚାଲ। ତୁମକୁ କେହି ବି ପଛକୁ ଟାଣିପାରିବେ ନାହିଁ, କାହିଁକି ନା ତୁମ ହାତ ଧରି ନେବା ବାଲା ତୁମ ସାଇ। ତୁମେ ନିଜେ ଜାଣିଛ ଏସବୁ କିଛି ମୁଁ ଠିକ୍ କରିଛି ଆଉ ଆଗକୁ ମଧ୍ୟ ଠିକ୍ କରିବି। ତୁମକୁ କିଛି ନିର୍ଦ୍ଦେଶ ଦେବାର ଥିଲା, ସେଥିପାଇଁ ଏସବୁ ଚାଲିଥିଲା। ତୁମେ ଆହୁରି ନୂଆ ନୂଆ କଥା ଶିଖିବ, ଆହୁରି ନୂତନ ଜୀବନରେ ତୁମେ ବହୁତ ସାରା ସୁଖ ଶାନ୍ତି ପାଇବ ଆଉ ନିଜ ଉନ୍ନତିର ଚାବିକାଠି ମଧ୍ୟ ତୁମକୁ ଏହି ସମୟରେ ହିଁ ମିଳିବ। କିନ୍ତୁ ଦୁଃଖ ବିଲକୁଲ କରିବନି। ଯାହା ବି କିଛି ଆସୁଛି ଆଉ ଯାହା ବି କିଛି ଯାଉଛି, ସେସବୁ ମୋ ଦ୍ୱାରା ହିଁ ହେଉଛି। ନିଜକୁ କଷ୍ଟ ଦେବା ଆଉ ନିଜକୁ ଦୋଷୀ ଦେବା ଏସବୁ କିଛି ଭୁଲିଯାଅ। କେବଳ ଏତେ ପରିଶ୍ରମ କର ଯାହା ତୁମକୁ ଗୋଟେ ନୂଆ ପରିଚୟ ସୃଷ୍ଟି କରିବ। ସେଇ ଲୋକମାନଙ୍କ କଥା ଛାଡ଼ିଦିଅ, ତୁମେ ତୁମ କଥା ଚିନ୍ତା କର। ତୁମେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରୁଥିଲ ନା? ସେ ସମୟ ମୁଁ ତୁମକୁ ଦେଇଛି, ସେ ସୁଯୋଗ ମଧ୍ୟ ଦେଇଛି। ତୁମେ ନିଜର କ୍ଷମତା ପ୍ରୟୋଗ କରି ସେ ସବୁ କିଛି କରିପାରିବ। ତୁମ ପାଖରେ ବହୁତ ଗୁଣ ଅଛି ଯାହାକୁ ଧରି ତୁମେ ଆଗେଇ ଚାଲିପାରିବ। ଚିନ୍ତା କରନି, ମୁଁ ସର୍ବଦା ତୁମ ପାଖରେ ରହିବି ଆଉ ତୁମ ସାଥିରେ ମୁଁ ଅଛି। ଖୁସିରେ ରୁହ, ତୁମର ସବୁବେଳେ ମଙ୍ଗଳ ହେବ। କିଛିଟା ଥିଲା, ମୁଁ ସେ ସବୁକୁ ସ୍ୱପ୍ନ ମାଧ୍ୟମରେ ଆଡ଼େଇ ଚାଲିଛି। ଏବେ ତୁମେ ନିଜ ଜୀବନରେ ଖୁସି ରୁହ, ଆନନ୍ଦିତ ହୋଇ ସେ ସବୁକୁ ସ୍ୱାଗତ କର ଯାହା ତୁମ ପାଇଁ ଦରକାର ଥିଲା। କିନ୍ତୁ ପରିଶ୍ରମ ତୁମକୁ କରିବାକୁ ହେବ, ଅନ୍ୟକୁ ନୁହେଁ। ଅନ୍ୟ ଉପରେ ନିଜର ନିର୍ଭର କରନି ଖୁସି ପାଇଁ। ନିଜ ଖୁସି ହାସଲ କରିବା ପାଇଁ ନିଜେ ପରିଶ୍ରମ କର, ତୁମକୁ ସେଥିରେ ବହୁତ ଆନନ୍ଦ ମିଳିବ। ଆଉ ମୋର ସହଯୋଗ ତ ଅଛି ଆଉ ରହିବ ମଧ୍ୟ। ମୋତେ ଚିହ୍ନି ପାରୁଛ ନା? ମୁଁ ପ୍ରତିଟି ରୂପରେ ତୁମକୁ ଆସିକି ସାହାଯ୍ୟ କରୁଛି ଆଉ ସାହାଯ୍ୟ କରୁଥିବି।